ଗଙ୍ଗିଆ ବ୍ଲକ ସନ୍ଥପୁର ଗ୍ରାମ ପଞ୍ଚାୟତ ପରିସରରେ ଗାନ୍ଧୀ ଜୟନ୍ତୀ ନିମନ୍ତେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ସରପଞ୍ଚ ବନମାଳୀ ଲେଙ୍କା, GRS ପୃଥିବୀ ନାୟକ ନୋଡାଲ ଅଫିସର ଭାବେ ସଞ୍ଜୟ ଲେଙ୍କା, ସମିତି ସଭ୍ୟ ନିରଞ୍ଜନ ମହାରଣା, ସମାଜସେବୀ ବିଚିତ୍ରା ରାଉତ, ସମାଜସେବୀ ଦିଲୀପ ନାୟକ, ୱାର୍ଡ ମେମ୍ବରମାନେ ଓ ଅଙ୍ଗନବାଡ଼ି କର୍ମୀ, ଆଶା ଓ ପଞ୍ଚାୟତର ଗ୍ରାମବାସୀମାନେ ଏକତ୍ରିତ ହୋଇ ସ୍ୱଚ୍ଛତାକୁ ଆମେ କିଭଳି ପାଳନ କରିବା, ନିଜେ ସ୍ୱଚ୍ଛ ରହିବା ସଙ୍ଗେ ସଙ୍ଗେ ପରିବେଶକୁ ସ୍ୱଚ୍ଛ ରଖିବା, ପ୍ରତ୍ୟେକ ଦିନ 2 ଘଣ୍ଟା ସମସ୍ତେ ଶ୍ରମଦାନ କରିବା ପାଇଁ ଶପଥ ନେଇଥିଲେ ଏବଂ ପଞ୍ଚାୟତର ପରିସରକୁ ଝାଡ଼ୁ କରି ପରିଷ୍କାର କରିଥିଲେ। ପଞ୍ଚାୟତର ଗ୍ରାମବାସୀମାନେ ଗ୍ରାମର ଉନ୍ନତି ନିମନ୍ତେ କିଛି କାମ ପାଇଁ ଆବେଦନ ଦେଇଥିଲେ। ଆଗାମୀ ଦିନରେ ଗ୍ରହଣ କରାଯାଇଥିବା ଆବେଦନକୁ ପଞ୍ଚାୟତବାସୀଙ୍କ ଉନ୍ନତି ନିମନ୍ତେ କାମ କରିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ମହାରଣା, ସନ୍ଥପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମ ପଞ୍ଚାୟତରେ ମାନନୀୟ ଶ୍ରୀଯୁକ୍ତ ବନମାଳୀ ଲେଙ୍କା ଆମ ସରପଞ୍ଚ ତାଙ୍କ ସହନୟରେ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ଓ PO GRS ସମସ୍ତଙ୍କୁ ନେଇକରି, ଗ୍ରାମବାସୀଙ୍କୁ ନେଇକରି ଆଜି ଏଇ ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଯେଉଁ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁତ ଲୋକଙ୍କର ଅଭିଯୋଗ ସବୁ ରଖାହେଲା ଏବଂ ସମସ୍ତଙ୍କର ପ୍ରୋଜେକ୍ଟ ସବୁ ଲିଖିତ ଆକାର ରଖାହେଲା। ଆମେ ଚେଷ୍ଟା କରିବୁ ସମସ୍ତଙ୍କର ପ୍ରୋଜେକ୍ଟ ଜାତିର ପିତା ମହାନ ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀଜୀଙ୍କ ଆଜି ପବିତ୍ର ଜନ୍ମଜୟନ୍ତୀ ଉତ୍ସବରେ ଆମ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଏଥିରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ଯେଉଁ ବାର୍ତ୍ତା ସମସ୍ତେ ଗାଁ ଗାଁରେ ପହଞ୍ଚାଇବାକୁ ଆମେ ଅନୁରୋଧ କରୁଛୁ। ଏଥିସହିତ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ MGNRS ତଥା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମର ଗ୍ରାମସଭା ମାଧ୍ୟମରେ ଅନୁଷ୍ଠିତ ହେଉଛି, ସମସ୍ତ ଜନସାଧାରଣଙ୍କୁ ନିବେଦନ ରଖୁଛୁ। ଆଜି ସନ୍ଥପୁର ଗ୍ରାମ ପଞ୍ଚାୟତରେ ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ବ୍ଲକ ପଞ୍ଚାୟତରେ ମୋତେ ନୋଡାଲ ଅଫିସର ଏଠି ପଠାଯାଇଥିଲା। ସେଥିଲାଗି ଆମେ ଏଠୁ ସଭା ଅନୁଷ୍ଠିତ କଲୁ, ବିଭିନ୍ନ ପ୍ରକାର ପ୍ରକଳ୍ପକୁ ଅନୁଧ୍ୟାନ କଲୁ, ଯଦ୍ୱାରା କି କେଉଁ କେଉଁ ପ୍ରୋଜେକ୍ଟ ଆମେ ନେଇପାରିବୁ ଆଉ ସେ ଅନୁସାରେ ଆଗାମୀ ଦିନରେ କାମ କାର୍ଯ୍ୟକାରୀ କରିପାରିବୁ। ତା ସହିତ ଆମର ସ୍ୱତନ୍ତ୍ର ଗ୍ରାମସଭା କରାଯାଇଥିଲା ସ୍ୱଚ୍ଛତା ହିଁ ସେବା ପାଇଁ, ତା ଦେହରେ ସଭା ହେଲା, ପ୍ଲସ୍ ତା ସହିତ ମଧ୍ୟ ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ବି ପଞ୍ଚାୟତ ପରିସରରେ ଅନୁଷ୍ଠିତ ହେଲା। ସେଥି ସରପଞ୍ଚ ସମିତି ସଭ୍ୟ ସମସ୍ତଙ୍କୁ ଧନ୍ୟବାଦ ଦିଆହେଲା। ଏଇ ସଭା ଦ୍ୱାରା ଆଗକୁ ଏ ବର୍ଷ ଯାଏ କେମିତି ପଞ୍ଚାୟତର ଉନ୍ନତି ହେବ ସେଟା ଆମେ ଖସଡ଼ା ପ୍ରକଳ୍ପ ଖସଡ଼ା ପ୍ରତିଷ୍ଠା କଲୁ। ମୁଁ ସନ୍ଥପୁର ସରପଞ୍ଚ ବନମାଳୀ ଲଙ୍କା, ଆଜି October 2 ଗାନ୍ଧୀ ଜୟନ୍ତୀ ଉଦ୍ଦେଶ୍ୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ବିଶେଷ କରି ଗୋଟେ ଗ୍ରାମସଭା କରାହେଇଥିଲା, ଲୋକମାନଙ୍କୁ ଡକାହେଇଥିଲା, ଲୋକମାନେ ଆସିଥିଲେ, ତାଙ୍କର ସବୁ ଯାହା ଯେମିତି ପ୍ରୋଜେକ୍ଟ ଦେବା କଥା ଦେଇଛନ୍ତି ଏବଂ ଗୋଟେ ଶପଥ ଗ୍ରହଣ କରିଛନ୍ତି ସ୍ୱଚ୍ଛତା ବିଷୟରେ। ସମସ୍ତେ ଦିନକୁ 2 ଘଣ୍ଟା ଶ୍ରମ ପ୍ରଦାନ କରିବେ ସ୍ୱଚ୍ଛତା ପାଇଁ ଏବଂ ସମସ୍ତେ ଶପଥ କରିକି ଯାଇଛନ୍ତି। ତଳେ ଯାଇକରି ଆମେ ବାହାରେ ଝାଡ଼ୁ ଫାଡ଼ୁ କରି ପରିଷ୍କାର କରି ଆଜିଠୁ ଆରମ୍ଭ କଲୁ। ସ୍ପେଶାଲ ଗ୍ରାମସଭା ହୋଇଥିଲା, ଗ୍ରାମବାସୀମାନେ ସବୁ ଗ୍ରାମରୁ ଆସିଥିଲେ, ଯିଏ ଯାହାର ଯାହା ପ୍ରୋଗ୍ରାମ। ଗନ୍ଦିଆରୁ ରଞ୍ଜିତ ସମଲଙ୍କ ରିପୋର୍ଟ, HRTV ଓଡ଼ିଆ।